ଆଜି ରଜ ମହୋତ୍ସବର ଦ୍ୱିତୀୟ ଦିନ ଆମେ ଆସି ପହଞ୍ଚିଲୁ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ଯେଉଁ ବାଲୁଙ୍କେଶ୍ୱରୁ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଆମେ ଯଦି କହିବା ରଜକୁ ବଡ଼ ଧୁମ୍ଧାମ୍ରେ ପାଳନ କରୁଛନ୍ତି ଲୋକମାନେ ଏଠି, ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଦେଖିପାରୁଥିବେ, ଯେଉଁ କ୍ୟାମେରା ପର୍ସନ୍ଙ୍କୁ କହିବି, ଯେଉଁ ଦେଖନ୍ତୁ ଝିଅମାନେ କେମିତି ଦୋଳି ଖେଳୁଛନ୍ତି, ଆମେ ସହିତ ତାକୁ ସିଧାସଳଖ ଆଲୋଚନା କରିବା। ମା, ଆଜି କ'ଣ ଦ୍ୱିତୀୟ ଦିନ ଜଳ ରଜରେ ଆଜି ଦ୍ୱିତୀୟ ଦିନ କ'ଣ ସବୁ କାର୍ଯ୍ୟକ୍ରମ? ପ୍ରଥମେ ତ ମୋର ଆପଣଙ୍କ ଚ୍ୟାନେଲକୁ ମୋର ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। କାଲି ଥିଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ଯେମିତି ଆମେ ରଜ ସେଲିବ୍ରେଟ୍ କରିଥିଲୁ, ଆଜି ବି ମଧ୍ୟ ସେମିତି ପୋଡ଼ପିଠା ଖାଇ ପାନ ଖାଇ ସଜବାଜ ହେଇ ଆମେ ଏଠାକୁ ଆସୁଛୁ ରଜ ଦୋଳି ଖେଳିବାକୁ। ସବୁ ବର୍ଷ ଯେମିତି ଦୀର୍ଘ 10 ବର୍ଷ ଯେମିତି ରଜ ଏଠି ସେଲିବ୍ରେଟ୍ ହେଉଛି, ଏବର୍ଷ ବି ମଧ୍ୟ ରଜ ଏଠି ସେଲିବ୍ରେଟ୍ ହେଉଛି। ଆଉ ବିଭିନ୍ନ ଆଡ଼ୁ ଲୋକ ଏଠାକୁ ଆସୁଛନ୍ତି। ଏଇଟା ହେଉଛି ଗୋତରାର ବାଲୁଙ୍କେଶ୍ୱର ପାଖରେ, ଏଠି ସବୁ ବର୍ଷ ରଜ ସେଲିବ୍ରେଟ୍ ହେଉଛି। ଏଠାକାର ଯେତିକ ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ମେମ୍ବର୍ସମାନଙ୍କୁ ମୋର ଧନ୍ୟବାଦ। ହଁ, ବହୁତ ଖୁସି ହେଉଛୁ। ବିଭିନ୍ନ ପ୍ରକାର ଝୁଲଣୀ ବି ଲାଗିଛି, ଚକ୍ରି ଝୁଲଣୀ, ପଟା ଝୁଲଣୀ, ଆଉ ସେଲ୍ଫି ପାଇଁ ବି ଗୋଟେ ସ୍ୱତନ୍ତ୍ର ଝୁଲଣୀ ଅଛି। ଆଉ ବହୁତ ଖୁସି ଲାଗୁଛି। ଆପଣ ଦେଖିଥିଲେ ଆମେ ଆଲୋଚନା କରୁଥିଲେ, ଯେଉଁ କୁଆଁରୀମାନେ ମଧ୍ୟ ଦୋଳି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଛି। ଆଉ ଜଣେ କୁଆଁରୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ରଜର ଦ୍ୱିତୀୟ ଦିନରେ ଆଜି କେମିତି ଲାଗୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଥମେ ପ୍ରଣାମ ଏବଂ ଆପଣଙ୍କୁ ପ୍ରଣାମ। କାଲି ଆମେ ଯେମିତି ପ୍ରଥମ ରଜଟିକୁ ବହୁତ ଧୁମ୍ଧାମ୍ରେ ପାଳନ କରିଛୁ, ଆଜି ମଧ୍ୟ ସେହିଭଳି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି ଆମେ ତାକୁ ମଧ୍ୟ ବହୁତ ଧୁମ୍ଧାମ୍ରେ ପାଳନ କରୁଛୁ। ଏବଂ କହି ରଜ ପର୍ବ କହିବାକୁ ଗଲେ ସାରା ଓଡ଼ିଶାର ମାନେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଏ। କିନ୍ତୁ ସମସ୍ତ ସ୍ଥାନରେ ଯେଉଁଭଳି ରଜ ପର୍ବ ପାଳନ କରାଯାଏ, ଆମର ଏଠି ମଧ୍ୟ ବହୁତ ଧୁମ୍ଧାମ୍ରେ ପାଳନ କରାଯାଏ। ଆପଣ ଦେଖିପାରୁଥିବେ ଆଜି ଯେହେତୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଝୁଲୁଛନ୍ତି ଏବଂ ବହୁତ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ ମଧ୍ୟ ହେଉଛନ୍ତି। ତେଣୁକରି ଆମର ଏଠି ବିଭିନ୍ନ ପ୍ରକାର ଦୋଳି ଲାଗେ, ଚକ୍ରି ଦୋଳି, ଶିଢ଼ି ଦୋଳି, ପଟା ଦୋଳି, ବିଭିନ୍ନ ପ୍ରକାର ଦୋଳି। ଆମେ ଦେଖୁଥିଲେ ଆପଣ ଆଲୋଚନା କରୁଥିଲେ, ପିଲାମାନେ ବିଭିନ୍ନ ପ୍ରକାର ମଧ୍ୟ ଦୋଳି ଲାଗିଛି। ମୁଁ କ୍ୟାମେରା ପର୍ସନ୍ ଦେଖିବି କେଉଁ କେଉଁ ଦୋଳି ସବୁ ଲାଗିଛି। ଆପଣ ଦେଖିପାରୁଥିବେ ଗୋଟେ ମହଲ ଯେଉଁ ସୃଷ୍ଟି ହେଇଛି ଏଠି, ଆମେ କହିବା ମାହାଙ୍ଗା ବ୍ଲକ ଗୋତରାରେ ଯେଉଁ ରଜର ଯେଉଁ ରଜ ତିନି ଦିନ ମଧ୍ୟ ଏଠି ଧୁମ୍ଧାମ୍ରେ ପାଳନ କରାଯାଏ ଏବଂ ରଜକୁ ଗୋଟେ ଆଜି ଯେହେତୁ ଦ୍ୱିତୀୟ ଦିନରେ ରଜ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଛି। ଆମେ କିଛି ଯୁବକ ଅଛନ୍ତି, ଭାଇ ଦେଖନ୍ତୁ, ଯୁବକମାନେ ପ୍ରତିଜ୍ଞା ଦେବାକୁ ଆମେ ଚାହିଁଥିଲୁ କିନ୍ତୁ ପ୍ରତିଜ୍ଞା ନେଇପାରୁନଥିଲୁ। ମୁଁ କ୍ୟାମେରା ପର୍ସନ୍ କହିବି, ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ଦୋଳି ଡିଜାଇନ୍ ଅଛି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠି ଲାଗୁଛି। ସବୁଠାରୁ ବଡ଼ କଥା ହେଲା ଏଠି ପ୍ରାୟ 10 ବର୍ଷରୁ 12 ବର୍ଷ ହେଲାଣି ଏଠି ମଧ୍ୟ ରଜ ପାଳନ କରାହେଉଛି। ରଜର ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଅଛି, ଆମେ ଅଛନ୍ତି ଆମ କତିରେ ଯେ କମିଟିର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ଅର୍ଗସ୍କୁ। ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ଆଜ୍ଞା ହେଉଛି, କେତେ ବର୍ଷ ଆଣି କାର୍ଯ୍ୟକ୍ରମ ହେଉଛି, ଆଜି କ'ଣ କାର୍ଯ୍ୟକ୍ରମ? ଏ 10 ବର୍ଷର କାର୍ଯ୍ୟକ୍ରମ, ଏ ରଜ ଉତ୍ସବ ଆମର ଏଇ ଯେଉଁ ଆମର ଗୋତରା ପଞ୍ଚାୟତର ବାଲୁଙ୍କେଶ୍ୱର ପୀଠର ସେ ଯେଉଁ ସଂଗଠନ ଅଛି, ଆମର ଯେଉଁ ଗୋଟେ ସାମାଜିକ ସଂଗଠନ ରହିଛି, ସେମାନେ ରଜ ଉତ୍ସବକୁ 10 ବର୍ଷ ଧରି ପାଳନ କରୁଛନ୍ତି ଏବଂ ଗତ 2-3 ବର୍ଷ ଧରି ଧୁମ୍ଧାମ୍ରେ ରଜ ପାଳନ ହେଉଛି। ବିଭିନ୍ନ ବର୍ଗର ଲୋକମାନେ ଏଠି ସାମିଲ ହେଉଛନ୍ତି, ବିଶେଷ ଭାବରେ ମହିଳା, ଯୁବତୀ, ଯୁବକମାନଙ୍କର ଏଠି ଉତ୍ସାହ ବଢ଼ି ଚାଲିଛି ଏବଂ ବିଶେଷ ଭାବରେ ଏ ଅଞ୍ଚଳର ସବୁଚାହିଁ ଗୋଟେ ଆକର୍ଷଣୀୟ ହେଇଛି ରଜ ଏବଂ ଗୋଟିଏ ବର୍ଷର ପ୍ରସ୍ତୁତି। ଏବଂ ଯେମିତି ଆଗରୁ ପ୍ରସ୍ତୁତ ହେଉଥିଲା ରଜ ଉତ୍ସବକୁ ପାଳନ କରୁଥିଲେ, ରଜକୁ ଯେମିତି ଧୁମ୍ଧାମ୍ରେ ପାଳନ କରୁଥିଲେ, ମାନେ ଶାଗୁଆତି ଖାଇବାଠୁ ଆରମ୍ଭ କରି ପାନର ସ୍ୱାଦ ଚାଖୁଥିଲେ ଏବଂ ତାସ୍ ଖେଳିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରଜରେ କିତିକିତି ବାଗୁଡ଼ି ଏସବୁ କାର୍ଯ୍ୟକ୍ରମ ହେଉଥିଲା, ଏଠି ମଧ୍ୟ ସେଠି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି 23 ପାଖାପାଖି ଦୋଳି ହେଉଛି ଏବଂ ବିଭିନ୍ନ ଏ ଅଞ୍ଚଳରେ ଯେତେ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ତାକୁ ଉପଭୋଗ କରୁଛନ୍ତି। ଆମେ ବିଶେଷ ଭାବରେ ଏ ରଜକୁ ଉତ୍ସାହର ସହିତ ପାଳନ କରୁଛୁ ଏବଂ ଆହୁରି ଆସନ୍ତାକାଲି ଅନେକ ମଧ୍ୟ ବ୍ୟକ୍ତିତ୍ୱ ଆସି ପହଞ୍ଚିବେ, ରାଜ୍ୟସ୍ତରୀୟ କିଛି ବ୍ୟକ୍ତିତ୍ୱ ଯେଉଁମାନେ ଏଠି ଏ ଉତ୍ସବକୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ। ଏବଂ ଗତ ବର୍ଷ ମଧ୍ୟ ସେହିଭଳି ଧୁମ୍ଧାମ୍ରେ ପାଳନ ହୋଇଥିଲା। ମୁଁ ଏ ରଜକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଏ ଯୁବକମାନେ ଯେଉଁମାନେ ଉତ୍ସାହିତ ଭାବରେ ଅଛନ୍ତି ଆଗାମୀ ବର୍ଷ ପାଇଁ କ'ଣ ପ୍ରସ୍ତୁତି କରିବେ ତାକୁ ମଧ୍ୟ ଅପେକ୍ଷାରେ ଆମେ ଅଛୁ। ଆମେ ଆଲୋଚନା କରିଥିଲା, ବେଶ୍ ଉତ୍ସାହ ମଧ୍ୟ ଲୋକମାନଙ୍କ ମଧ୍ୟରେ ଅଛି, ଯେ କମିଟିର ଯେ ମୁଖ୍ୟ ସିଏ ମଧ୍ୟ କହୁଥିଲେ ଯେହେତୁ ରଜ 3 ଦିନ ଧରି ଏଠି ବଡ଼ ଧୁମ୍ଧାମ୍ରେ ପାଳନ କରାଯିବ। ଯଦି ଆମେ କହିବା ଆଉ ଗୋଟିଏ ଆପଣଙ୍କୁ ଦେଖେଇବି କହିବି, ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ସେଲ୍ଫି ପଏଣ୍ଟ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବେ ସେଲ୍ଫି ପଏଣ୍ଟ ହେଇଛି। ସେଲ୍ଫି ପଏଣ୍ଟରେ ମଧ୍ୟ ବିଭିନ୍ନ ପ୍ରକାର ଯୁବକ ଏବଂ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଉଠାଉଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା, ଭାଇ ଆଜି ରଜ ସେଲିବ୍ରେସନ୍ କରୁଛନ୍ତି, ସେଲ୍ଫି ପଏଣ୍ଟ କରାହେଇଛି, କ'ଣ କେମିତି କହିବେ? ବହୁତ ଖୁସିର କଥା, କାହିଁକିନା ଏ ବର୍ଷ ଆମର 10 ବର୍ଷ ପୂରିଛି ରଜ ମହୋତ୍ସବ, ଆଉ ବହୁତ ସବୁ ପ୍ରକାର ଆମର ଦୋଳି ରହିଛି ଏଠି, ଆଉ ବହୁତ ପ୍ରକାର ମାନେ ଆସୁଛନ୍ତି ସବୁ, ମାନେ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଖାସ କରି ସେଲିବ୍ରେସନ୍ 3 ଦିନ କ'ଣ ସବୁ କାର୍ଯ୍ୟକ୍ରମ କରାହେବ? ଆମର 3 ଦିନରେ ସବୁକିଛି ଖେଳ ରହିଛି, ଯେମିତିକି ପୁଚି, ମ୍ୟୁଜିକ୍ ଚେୟାର,
କବାଡ଼ି ଖୋ ସବୁ ପ୍ରକାର ଟିଖେଳ ହୋଇଛି ରହିଛି ସବୁ ବହୁତ ଖୁସିର କଥା। ଆଲୋଚନା ଦେଖୁଥିଲେ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେଉଁ ଯୁବକମାନଙ୍କୁ ମଧ୍ୟ ଯେଉଁ ସେଲ୍ଫି ପଏଣ୍ଟ ଅଛି ସେଲ୍ଫି ପଏଣ୍ଟରେ ମଧ୍ୟ ପୁରା ଧୁମଧାମରେ କରାଯାଉଛି ଏବଂ ଦେଖିବେ ଯେଉଁମାନେ ଦେଖନ୍ତୁ କେଉଁଭଳି ଡିଜାଇନରେ ବିଭିନ୍ନ ପ୍ରକାର ଡିଜାଇନର ମଧ୍ୟ ଦୋଳି ଲାଗିଛି ଏବଂ ଯିଏ ମଧ୍ୟ କୁଆଁରୀମାନଙ୍କ କଥା କହିବା ଏବଂ ଯିଏ ବାହା ହୋଇକି ମଧ୍ୟ ଆସିଛନ୍ତି ସିଏ ମଧ୍ୟ ରଜ ସେଲିବ୍ରେସନକୁ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଦୋଳି ଯେଉଁ ଲାଗିଛି ଡିଜାଇନ ଦୋଳି ଲାଗିଛି ସିଏ ମଧ୍ୟ ଡିଜାଇନ ଦୋଳିରେ ମଧ୍ୟ ଖେଳିକି ବହୁତ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଯଦି କହିବା ଓଡ଼ିଶାର ଗଣପର୍ବ ହେଉଛି ରଜ, ରଜକୁ ତିନି ଦିନ ଭାବେ ସାରା ଓଡ଼ିଶାର ଗଳିକନ୍ଦି ଠାରୁ ଗ୍ରାମାଞ୍ଚଳରୁ ଏବଂ ସହରାଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଦିଗରେ ମଧ୍ୟ ରଜକୁ ଦେଖନ୍ତି। ଯଦି ଆମେ କହିବା ଆମର ମାହାଙ୍ଗା ବ୍ଲକ ଗୋତ୍ରା ଏ ବାଲୁଙ୍କେଶ୍ୱରୀ ପାଖରେ ପ୍ରାୟ 10-12 ବର୍ଷ ହେଲାଣି ରଜ ସେଲିବ୍ରେସନ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା ବିଭିନ୍ନ ପ୍ରକାର ଦୋଳି ଏବଂ ବିଭିନ୍ନ ପ୍ରକାର କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଗୋତ୍ରାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ।